ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟର ପାଟଦରା ଜଙ୍ଗଲରେ ଛୁଇଁପାଣି ନିକଟରେ ମାଓବାଦୀ ଏବଂ ଏସ୍ଓଜି ଯବାନ ମଧ୍ୟରେ ଗୁଳି ବିନିମୟ ଘଟିଛି। ଗୁଳି ବିନିମୟରେ ଦୁଇ ଜଣ ଏସ୍ଓଜି ଯବାନ ଗୁରୁତର ଆହତ ହୋଇଛନ୍ତି। ଆହତ ଦୁଇ ଜଣ ଏସ୍ଓଜି ଯବାନଙ୍କୁ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ପାଟଦରା ଜଙ୍ଗଲ ଛୁଇଁପାଣି ନିକଟରେ ମାଓବାଦୀ କ୍ୟାମ୍ପ କରି କୌଣସି ଯୋଜନା କରୁଥିବା ନେଇ ପୋଲିସକୁ ସୂଚନା ମିଳିଥିଲା। ସୂଚନା ପାଇଁ ସକାଳୁ ନୂଆପଡ଼ା ଏସ୍ପି ପି ସ୍ମିଥ୍ ପି ପରମରଙ୍କ ନେତୃତ୍ୱରେ ଏସ୍ଓଜି ଯବାନମାନେ କମ୍ବିଂ ଅପରେସନରେ ଯାଇଥିଲେ। ସେଠାରେ ଉଭୟ ମାଓବାଦୀ ଏବଂ ଯବାନଙ୍କ ମଧ୍ୟରେ ଅଧାଘଣ୍ଟା ଧରି ଗୁଳି ବିନିମୟ ଘଟିଥିଲା। ପରେ ଯବାନମାନଙ୍କୁ ମୁକାବିଲା କରି ନପାରି ମାଓବାଦୀମାନେ ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଇଥିବା ବେଳେ ମାଓବାଦୀଙ୍କ ଆମ୍ବୁସ୍ରେ ଦୁଇ ଜଣ ଏସ୍ଓଜି ଯବାନ ଗୁରୁତର ଆହତ ହୋଇଛନ୍ତି। ଆହତ ଦୁଇ ଜଣଙ୍କୁ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ନୂଆପଡ଼ାରୁ ଜିତେନ୍ଦ୍ର ପୌରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।